ଦିନକୁ ଶହେ ପାର ମାସେ ଭିତରେ 3000 ଅନ୍ଦର ବେଆଇନ ମଦ ବିରୋଧରେ ଚାଲିଛି ସରକାରୀ ଯୁଦ୍ଧ। ସରକାର ମାନଙ୍କରେ ଖାଲି ଯୋଉ ଚାହିଁ ଜଳକା ଖେଳ ଭଳି ଟିକେ ଦିନେ ଦୁଇ ଦିନ କରିଦେଉଥିଲେ, ତାପରେ ମାମଲା ଥଣ୍ଡା ହେଲା ପରେ ସେ କଥା ବନ୍ଦ ହେଉଥିଲା, କିନ୍ତୁ ଆମ ସରକାରରେ ଅନ୍ତତଃ ସେ କଥା ହେବ ନାହିଁ। ବିଜେଡ଼ିର ନାରା ଥିଲା ମହିଳା ସମ୍ମାନ, କିନ୍ତୁ ହାତରେ ଠେଙ୍ଗା ବାଡ଼ି ଧରି ମହିଳା ଭାଙ୍ଗୁଥିଲେ ମଦ ଦୋକାନ। ସରକାର ଶୋଇଥିଲେ ନିଦରେ, ଏବେ ମହିଳା ନିଶ୍ଚିନ୍ତରେ। ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗୁଛନ୍ତି ମୋହନ ସରକାର। ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯୋଉ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରୁ। ବଦଳିଲା ମଦ ନୀତି, ଧାର୍ମିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର 5 କିଲୋମିଟର ଭିତରେ ହୋଇପାରିବନି ମଦ ଦୋକାନ। ଯେଉଁଠି ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ ତାର 5 କିଲୋମିଟର ରେଡିୟସରେ କୌଣସି ପ୍ରକାର ବିଚ୍ ସ୍ନାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି, ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଦୈନିକ 100 ମାଫିଆଙ୍କୁ ଜେଲ ଆଜି ସନ୍ଧ୍ୟା 6:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।